ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଇଂରାଜୀ ଶବ୍ଦର ଅର୍ଥ ଓ ଉଚ୍ଚାରଣ ବିଷୟରେ ଆଲୋଚନା କରିବା। ସିମ୍ପାଥି SYMPATHY ସିମ୍ପାଥି ସିମ୍ପାଥି ମାନେ ସମବେଦନା। କନସଲ୍ଟ CONSULT କନସଲ୍ଟ କନସଲ୍ଟ ମାନେ ପରାମର୍ଶ କରିବା। ଇମ୍ପ୍ଲୋଜନ୍ IMPLOSION ଇମ୍ପ୍ଲୋଜନ୍ ଇମ୍ପ୍ଲୋଜନ୍ ମାନେ ବିସ୍ଫୋରଣ। ସ୍ପାଇରାଲ SPIRAL ସ୍ପାଇରାଲ ସ୍ପାଇରାଲ ମାନେ ଚକ୍ରାକାର। କନଫ୍ୟୁଜନ୍ CONFUSION କନଫ୍ୟୁଜନ୍ କନଫ୍ୟୁଜନ୍ ମାନେ ବିଶୃଙ୍ଖଳା। କଣ୍ଟେନ୍ସସ୍ CONTENTIOUS କଣ୍ଟେନ୍ସସ୍ କଣ୍ଟେନ୍ସସ୍ ମାନେ କଳହପ୍ରିୟ। କ୍ରିଟିସିଜିମ୍ CRITICISM କ୍ରିଟିସିଜିମ୍ କ୍ରିଟିସିଜିମ୍ ମାନେ ସମାଲୋଚନା। ବ୍ଲିଷ୍ଟର BLISTER ବ୍ଲିଷ୍ଟର ବ୍ଲିଷ୍ଟର ମାନେ ଫୋଟକା। ସେନ୍ସନାଲ SENSATIONAL ସେନ୍ସନାଲ ସେନ୍ସନାଲ ମାନେ ଚାଞ୍ଚଲ୍ୟକର। ସ୍ୟାଟର SHATTER ସ୍ୟାଟର ସ୍ୟାଟର ମାନେ ଖଣ୍ଡ ଖଣ୍ଡ କରିବା। କ୍ୟାସଲ CASTLE କ୍ୟାସଲ କ୍ୟାସଲ ମାନେ ଦୁର୍ଗ। ରିଫ୍ୟୁଜ୍ REFUSE ରିଫ୍ୟୁଜ୍ ରିଫ୍ୟୁଜ୍ ମାନେ ମନା କରିବା। ପ୍ରେଷ୍ଟିଜିୟସ୍ PRESTIGIOUS ପ୍ରେଷ୍ଟିଜିୟସ୍ ପ୍ରେଷ୍ଟିଜିୟସ୍ ମାନେ ମର୍ଯ୍ୟାଦା ସମ୍ପନ୍ନ। କ୍ରମ୍ବଲ CRUMBLE କ୍ରମ୍ବଲ କ୍ରମ୍ବଲ ମାନେ ଛୋଟ ଖଣ୍ଡ କରିବା। ଓପିନିଅନ୍ OPINION ଓପିନିଅନ୍ ଓପିନିଅନ୍ ମାନେ ମତାମତ। ଆର୍ଗୁମେଣ୍ଟ ARGUMENT ଆର୍ଗୁମେଣ୍ଟ ଆର୍ଗୁମେଣ୍ଟ ମାନେ ଯୁକ୍ତି। ସିଚୁଏସନ୍ SITUATION ସିଚୁଏସନ୍ ସିଚୁଏସନ୍ ମାନେ ପରିସ୍ଥିତି। ଭିଜିବଲ୍ VISIBLE ଭିଜିବଲ୍ ଭିଜିବଲ୍ ମାନେ ଦୃଶ୍ୟମାନ। ରିପ୍ରିଭ୍ REPRIEVE ରିପ୍ରିଭ୍ ରିପ୍ରିଭ୍ ମାନେ ଦଣ୍ଡ ସ୍ଥଗିତ କରିବା। ଡିଫେନ୍ସିଭ୍ DEFENSIVE ଡିଫେନ୍ସିଭ୍ ଡିଫେନ୍ସିଭ୍ ମାନେ ପ୍ରତିରକ୍ଷାମୂଳକ। ବ୍ରିଲିଆନ୍ସ BRILLIANCE ବ୍ରିଲିଆନ୍ସ ବ୍ରିଲିଆନ୍ସ ମାନେ ବିଚକ୍ଷଣତା। ଆପ୍ଲଜ୍ APPLAUSE ଆପ୍ଲଜ୍ ଆପ୍ଲଜ୍ ମାନେ ସମର୍ଥନ। ପ୍ରିଭିୟସ୍ PREVIOUS ପ୍ରିଭିୟସ୍ ପ୍ରିଭିୟସ୍ ମାନେ ପୂର୍ବ। ଇଣ୍ଡିଜିନସ୍ INDIGENOUS ଇଣ୍ଡିଜିନସ୍ ଇଣ୍ଡିଜିନସ୍ ମାନେ ଦେଶୀୟ। କନଭୋକେସନ୍ CONVOCATION କନଭୋକେସନ୍ କନଭୋକେସନ୍ ମାନେ ସମାବର୍ତ୍ତନ। ପିଲାମାନେ ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।